ନମସ୍କାର ପ୍ରିୟ ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି। ଏ କେମିତିକା ଲୋକ ଏ ପୃଥିବୀରେ ଅଛନ୍ତି, ଯେଉଁଠି ଗୋଟେ ଦରିଦ୍ର ଲୋକକୁ ଅସୁବିଧା ସମୟରେ ତା ପିଛେ ଟଙ୍କାଟେ ଖର୍ଚ୍ଚ କରିବେ ନାହିଁ, କିନ୍ତୁ ତାଙ୍କ ଲଭର ପିଛେ ହଜାର ହଜାର ଟଙ୍କା ଖର୍ଚ୍ଚ କରିଦେବେ। ପାଖରେ ଯଦି ଟଙ୍କା ଯଦି ନଥିବ, ଧାର କରଜ ଆଣିକି ତାଙ୍କୁ ଦେଇଦେବେ, ଯଦି ତାଙ୍କ ଲଭର ସେଇ ସମୟରେ ମାଗିଥିବ। କିନ୍ତୁ ଯଦି ସେଇ ସମୟରେ ଗୋଟେ ଦରିଦ୍ର ଲୋକ ଯଦି ଟଙ୍କାଟେ ମାଗିଥାଏ ନା, ସେ କିନ୍ତୁ ତାଙ୍କୁ ଦେବେ ନାହିଁ। ଏ କେମିତିକା ଲୋକ ଏ ପୃଥିବୀରେ ଅଛନ୍ତି, ଯେଉଁଠି ନିଜର ମାତା ପିତା ବୃଦ୍ଧ ହୋଇଗଲା ପରେ ତାଙ୍କର ଅସୁବିଧା ସମୟରେ ଟଙ୍କାଟେ ଖର୍ଚ୍ଚ କରିବେ ନାହିଁ, କିନ୍ତୁ ଗୋଟେ ପର ଝିଅ ପିଛେ ହଜାର ହଜାର ଟଙ୍କା ଖର୍ଚ୍ଚ କରିଦେବେ। ମାନେ ସେଇ ଲଭର ପିଛାକୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିଦେବେ, ଯେଉଁ ଲଭର ତାଙ୍କୁ ଧୋକା ଦେଇଦେବ। ମାନେ ସେଇ ପର ଝିଅ ପିଛା ହଜାର ହଜାର ଟଙ୍କା ଖର୍ଚ୍ଚ କରିଦେବେ, ଯେ ଯେଉଁ ପର ଝିଅ ତାଙ୍କୁ ସମୟ ଆସିବ ଛାଡ଼ିକି ଚାଲିଯିବ ଅନ୍ୟ କାହା ସହିତ। ଆଜିର ଦୁନିଆରେ ଏଇଭଳି 100ରୁ 90% ଲୋକ ଅଛନ୍ତି, ଯେଉଁମାନେ ପୃଥିବୀକୁ ଖରାପ କରିବା ଚକ୍କରରେ ଅଛନ୍ତି। କିନ୍ତୁ ଆଜି ବି 100ରୁ 10% ଲୋକ ଅଛନ୍ତି, ଯେଉଁମାନେ ପୃଥିବୀକୁ ଭଲ କରିବା ପାଇଁ ଚାହୁଁଛନ୍ତି। କ'ଣ ଏଇ 10% ଲୋକଙ୍କ ଦ୍ୱାରା ପୃଥିବୀ ଭଲ ହେଇପାରିବ, ନା 90% ଲୋକଙ୍କ ଦ୍ୱାରା ପୃଥିବୀ ଭଲ ହେଇପାରିବ? ପୃଥିବୀ ସମସ୍ତଙ୍କ ଦ୍ୱାରା ଭଲ ହେଇପାରିବ। ସେଥିପାଇଁ ଖାଲି 10% ନୁହେଁ, ସମସ୍ତେ ମିଳିମିଶି ଆସନ୍ତୁ, ଏ ପୃଥିବୀକୁ ଏକ ନୂଆ ପୃଥିବୀ ରୂପେ ଗଢ଼ି ତୋଳିବା, ଏକ ଆଦର୍ଶ ପୃଥିବୀ ରୂପେ ଗଢ଼ି ତୋଳିବା, ଏକ ଆଦର୍ଶ ସମାଜ ରୂପେ ଏ ସମାଜକୁ ପ୍ରସ୍ତୁତ କରିବା। ଆସନ୍ତୁ।